ପିଜୁଳି ପତ୍ରର 10ଟି ଚମତ୍କାରିତା ଉପକାରିତା ବିଷୟରେ ଆପଣ ଜାଣି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲାଗିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପିଜୁଳି ଏକ ସ୍ୱାଦିଷ୍ଟ ଫଳ ହୋଇଥିବାରୁ ଏହା ସମସ୍ତଙ୍କର ପ୍ରିୟ ହୋଇଥାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ପିଜୁଳି କେବଳ ଏକ ସ୍ୱାଦିଷ୍ଟ ଫଳ ନୁହେଁ, ତାହା ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ଏହାର ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହି ପତ୍ରରେ ଏମିତି ଚମତ୍କାରୀ ଗୁଣିତ ରହିଛି ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଅନେକ ରୋଗରୁ ଅତି କମ୍ ସମୟ ମଧ୍ୟରେ ଠିକ୍ କରିପାରେ। ତେବେ ପ୍ରଥମରେ ଯଦି ଆପଣ ମୋଟାପଣ ପାଇଁ ଚିନ୍ତିତ, ତେବେ ନିୟମିତ ପିଜୁଳିର ରସ ସେବନ କରିବା ଦ୍ୱାରା ଆପଣଙ୍କର ମୋଟାପଣ ଦୂରେଇ ଥାଏ। ତେବେ ଏହାକୁ ଧ୍ୟାନ ରଖିବେ, ପିଜୁଳିର ପତ୍ରକୁ ଆପଣ ରସ କରି ପିଇବେ। ଯଦି ଆଣ୍ଠୁ ଗୋଟି ବ୍ୟଥା ହେଉଥାଏ, ତେବେ ପିଜୁଳି ରସକୁ ସେହି ଜାଗାରେ ମାଲିସ କରିବା ଦ୍ୱାରା ତୁରନ୍ତ ଉପଶମ ମିଳିଥାଏ। ଯଦି କୋଷ୍ଠକାଠିନ୍ୟ ହୋଇଥାଏ, ତେବେ କୋମଳ ପିଜୁଳି ପତ୍ରକୁ ପାଣିରେ ସିଝାଇ ସେହି ରସକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ଯଦି ଅତ୍ୟଧିକ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ପିଜୁଳି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ସେବନ କରିବା ଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ତେବେ ଏହା ମଧ୍ୟ ଲିଭରରୁ ସମସ୍ତ ଅନାବଶ୍ୟକ ଜିନିଷକୁ ନିଷ୍କାସିତ କରିବାରେ ସାହାଯ୍ୟ କରିଥାଏ। ଯଦି ଡାଇରିଆ ଝାଡ଼ା ଲାଗି ରହୁଥାଏ, ତେବେ ଏକ କପ୍ ପାଣିରେ ପିଜୁଳି ପତ୍ର ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ ଏବଂ ଏହି ପାଣିକୁ ପିଇବା ଦ୍ୱାରା ଡାଇରିଆ ଭଲ ହୋଇଥାଏ। ପିଜୁଳି ପତ୍ର ରସ ପିଇବା ଦ୍ୱାରା ଏହା ଡେଙ୍ଗୁ ରୋଗର ସଂକ୍ରମଣରୁ ରକ୍ଷା କରିଥାଏ। ଯଦି ପାଟିରେ ତୁଣ୍ଡୁକା ହୋଇଥାଏ, ତେବେ ପିଜୁଳି ପତ୍ର ଚୋବାଇବା ଦ୍ୱାରା ଏହା ଭଲ ହୋଇଥାଏ। ବ୍ରଣ ପାଇଁ ସାଧାରଣତଃ ସମସ୍ତେ ଚିନ୍ତିତ ହୋଇଥାନ୍ତି, ଯଦି ଆପଣ ତାଜା ପିଜୁଳି ପତ୍ରକୁ ଛେଚି ବ୍ରଣ ଉପରେ ଲେପନ ଦେବେ, ତାହେଲେ ତାହା ଖୁବ୍ ଶୀଘ୍ର ଭଲ ହୋଇଯିବ। ଅଧ କପାଳି ପାଇଁ ଏହା ରାମବଣ ସଦୃଶ। ସୂର୍ଯ୍ୟ ଉଦୟ ପୂର୍ବରୁ ତାଜା ପିଜୁଳି ପତ୍ରକୁ ଛେଚି ରସ ବାହାର କରି ମଥାରେ ଲଗାଇବା ଦ୍ୱାରା ଅଧ କପାଳି ନିମିଷକରେ ଭଲ ରହିଥାଏ। ତେବେ ଏହି ଗୋଟିଏ ଜିନିଷରୁ ଆମେ କେତେ ପ୍ରକାରର ଉପକାର ମିଳୁଛି, ତେବେ ପିଜୁଳିର ଉପକାରିତା ବିଷୟରେ ଆପଣ ବହୁତ ହୁଏ ଜାଣିପାରୁଥିବେ। ଭିଡ଼ିଓଟିକୁ ଦେଖୁଥିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।